ନମସ୍କାର ମୁଁ ବୈଷ୍ଣବ ମେକ୍ ଇଟ୍ ହ୍ୟାପେଣ୍ଡକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମର ମେକ୍ ଇଟ୍ ହ୍ୟାପେଣ୍ଡର ଟିମ୍ ବଲାଙ୍ଗୀରର ନିକଟରେ ଥିବା ହାତୀ ପାହାଡ଼କେ ଚଢ଼ବାର୍ ଲାଗି ଆମେ ସମସ୍ତେ ଆସିଛୁ। ଆପଣମାନେ ଦେଖିପାରୁଥିବେ ମୋର ପଛପଟରେ ଯେନ୍ ଅଛେ ହାତୀ ପାହାଡ଼ଟା, ଇ ଜାଗାକେ ଆସ୍ବାକେ ହେଲେ ଆପଣଙ୍କୁ ବଲାଙ୍ଗୀରରୁ ପଶ୍ଚିମ ଦିଗରେ ପାଟନାଗଡ଼ ରୋଡ଼ରେ ଆସ୍ବାକେ ପଡ଼୍ବା। LIC ଅଫିସ୍ ପାଖାପାଖିରେ ଆପଣଙ୍କୁ ଉତ୍ତର ଦିଗରେ ମୁଡ଼ିକିନା ପାଖାପାଖି 2.5 କିଲୋମିଟର ଆପଣ ଯଦି ଆସିବେ ସଦେଇପାଲି ରୋଡ଼ରେ ଆପଣଙ୍କୁ ଏ ହାତୀ ପାହାଡ଼ଟା ଦେଖାଯିବା। ଏଇଟା ଗୋଟେ ବହୁତ ସୁନ୍ଦର ଜାଗାଟିଏ, ଏଇଟାକି ଆଜି ଆମେ ସମସ୍ତେ ଏକ୍ସପ୍ଲୋର କରମୁ। ଆସନ୍ତୁ ଜିମା, ଏ ସୁନ୍ଦର ଜାଗା ବିଷୟରେ ଆହୁରି ମୁଁ ଆପଣଙ୍କୁ ବତାମି ରାସ୍ତାରେ ଚଢ଼ିଲା ବେଳେ। ଆସନ୍ତୁ, ଏହାଦେ ଆମେ ପହଞ୍ଚି ଯାଇଛୁ ହାତୀ ପାହାଡ଼ର ପାଦଦେଶରେ। ଆଉ ଜାଗାଟା ବହୁତ ସୁନ୍ଦର, ଆଉ ଏନ୍ତା ଲାଗୁଛେ ଯେନ୍ତାକି ପ୍ରକୃତିର ଆମେ ପାଖକେ ଆଜି ପହଞ୍ଚିଛୁ। ଆଉ ଧୀରେ ଧୀରେ ଇହାଦେ ଆମେ ଉପରକେ ଚଢ଼ବାଟା ଆରମ୍ଭ କରମୁ। ଆଉ ଗଲା ରାସ୍ତାରେ ମୁଁ ଆପଣଙ୍କୁ ଆଗର ଅପଡେଟ୍ ଦେମି। ଆସନ୍ତୁ, ଯାତ୍ରା ଟିକେ ଆରମ୍ଭ କରମୁ। ଶିଖରକେ ପହଞ୍ଚି ଯାଇଛୁ। ଆଉ ଏବେକା ଏଠାନେ ଗୋଟେ ଛୋଟିଆ ବିରତି ନେଇକିନା ଆମେ ପ୍ରକୃତିର ସୌନ୍ଦର୍ଯ୍ୟକେ ଉପଭୋଗ କରୁଛୁ। ମାନେ ଏଠୁ ଦେଖିପାରୁଥିବେ ଯେ ପୁରା ବଲାଙ୍ଗୀର ସହରଟା ଏଠାନୁ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ସତେ ଥରେ ସେ ଭକ୍ତି ଆଉ ଶ୍ରଦ୍ଧାକେ ଦେଖିଲେ ଆଶ୍ଚର୍ଯ୍ୟ ଲାଗ୍ସି ଯେ ଏତେ ଦୁର୍ଗମ କ୍ଷେତ୍ର ଉପରେ ଏନ୍ତା ଗୋଟେ ଜାଗାରେ ଯେନ୍ଠାନ୍କେ ପହଞ୍ଚିବାଟା ପାଖାପାଖି ଅସମ୍ଭବ ମଣିଷ ସମାଜ ଲାଗି, କିନ୍ତୁ ଇ ଜାଗାକେ ବି ଲୋକ ଆସିକିନା ଗୋଟେ ଶିବଲିଙ୍ଗ ସ୍ଥାପନା କରିକିନା ସେଠାନେ ପୂଜାର୍ଚ୍ଚନା କରୁଛନ୍, ଆଉ ସେଟାକେ ବି ଦର୍ଶନ କରବାର୍ ଲାଗି ନିୟମିତ ଭାବରେ ଲୋକ ଆସୁଛନ୍। ଆଉ ଏନ୍ତା ସୁନ୍ଦର ଜାଗା ଗୁଟେକର ଯଦି ଆମ ସରକାର କିଛିଟା ନିଜର ତରଫରୁ ପଦକ୍ଷେପ ନେଇକିନା ଇ ଜାଗାର କିଛିଟା ଡେଭଲପମେଣ୍ଟ କରତେ, ତାହେଲେ ଆମର ଲୋକାଲ ଟୁରିଜିମ୍ ସାଙ୍ଗେ ସାଙ୍ଗେ ଆମର ରାଜ୍ୟସ୍ତରୀୟ ଟୁରିଜିମ୍ ବି ଏଠାନେ ବଢ଼ତା, ଆଉ ଲୋକଙ୍କର ଗହଳି ଏଠାନେ ଲାଗି ରହିତା, ଆଉ ଆମର ଲୋକମାନେ ଏ ପାଖାପାଖି ଲୋକମାନେ ଯେଉଁ ରହୁଛନ୍ ଗାଁର ସେମାନେ ଉପକୃତ ହୋଇପାରତେ। ପାନୋରାମିକ୍ ଭ୍ୟୁର ମଜାଟା ନେଇକିନା ଆମେ ଏବେ ଆମର ସ୍ନାକ୍ସ ଆଉ ଗୋଟେ ଗୋଟେ କପ୍ କଫି ପିଇମୁ, ଆଉ ଏ ସୌନ୍ଦର୍ଯ୍ୟର ମଜା ନେମୁ ଏବେକା।
ଉକ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲି ନୂଆ ଦିଶୁଥାଏ। ଇ ଉକ୍ତିଟା ମୁଇଁ ଆମର ପାଠ ବହିରେ ପଢ଼ିଥିଲି, କିନ୍ତୁ ଆଜି ଇ ଜାଗାକେ ଆସିଲା ପରେ ସେଟାକେ ମୁଇଁ ନିଜେ ହୃଦୟଙ୍ଗମ କରିଛେଁ। ଆଉ ମୋର ଇଚ୍ଛା ତ ନାଇଁ ଲାଗ୍ବାର୍ ଇହାଦେ ଇ ଜାଗାରୁ ଯିବାର୍ ଲାଗି, କାରଣ ଏତେ ସୁନ୍ଦର ଜାଗା, ହୁର୍ ହୁର୍ ପବନ ମାରୁଛେ, ଆଉ ମନଟାକେ ମୋର ଘିଚି ନେଉଛେ ଯେ ଇ ଜାଗାରେ ଏକା ରହିଯା। କିନ୍ତୁ କାଁ କର୍ମା, ଯେହେତୁ ସୂର୍ଯ୍ୟାସ୍ତ ହେଇ ବସିଲାନ, ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହେଇଯିବେ ଆଉ ଅନ୍ଧାର ହେଇଯିବା ଏ ଜାଗାରେ, ସେଥିର୍ଲାଗି ଆମେ ଗୋଟେ ଗୋଟେ କପ୍ ଚାହା ପିଇକିନା ଆଉ ବିସ୍କିଟ୍ଟାକେ ଖାଇକିନା ଇହାଦେ ଫେରି ଯିମା ଆମେ। ଚାଲୁନ୍ ଆଉ ଆଗର ଅପଡ଼େଟ୍ ମେ ଆଗ୍କେ ଦେମି। ଶେଷକେ ଆମେ ହାତୀ ପାହାଡ଼ର ପାଦ ଦେଶକେ ପହଞ୍ଚି ସାରିଲୁନ। ସମୟଟା ପାଖାପାଖି 7 ହେଇଗଲାନ। ଆପଣମାନେ ଦେଖିପାରୁଥିବେ ଯେ କେତେ ଭିଡ଼ ହେଉଛେ ଏଇଠାନେ, ଆର୍ କେତେ ଲୋକ ଆସୁଛନ୍ ତାର ହିସାବ କିତାବ ନି, ଗାଡ଼ିରେ ବାଇକ୍ରେ କିଏ ଅଟୋ ଭଡ଼ା କରିକିନା, ଆଉ କିଏ ତ କାର୍ ଭଡ଼ା କରିକିନା, ଆଉ କିଏ ନିଜର ଗାଡ଼ିରେ। ଆପଣମାନେ ଦେଖିଲେ ଆମେ କେତେ ସୁନ୍ଦର ପ୍ରକୃତିକେ ଇହାଦେ ଦର୍ଶନ କଲା, ଆଉ ଫେରି ଯାଉଛୁ ଆମେ ଇହାଦେ ବଲାଙ୍ଗୀର ଅଭିମୁଖେ। ତ ଆଜିର ଇ କାର୍ଯ୍ୟକ୍ରମକେ ଆମେ ଏଠାନେ ସମାପ୍ତ କର୍ମା। ନମସ୍କାର।